କେନ୍ତା ବୋଲେ ଯେ ଆଜ୍ଞା ଇନେ ବର୍ଷା ମାସେ ଟିକେ ଟିକେ ପାଣି, କରା ମାସେ ତ ପାଣି ନାଇଁ ନା, ଏଠି ପାଣି ନାଲର ପାଣି ବି ଶୁଖି ଯାଉଛେ, ନଲକୁଆ ଅଛେ ଯେ ଆଜ୍ଞା ଖରା ମାସେ ତ ଶୁଖି ଯାଉଛେ, ଶୁଖି ଯାଉଛେ ହେତ୍କି ବେଲେ ହେତ୍କି ସେ ବଡ଼ ନାଲେ ଯାଉଛୁ, ହେତ୍କି ଦୂର ନାଲେ ନାଲର ପାଣି ଚୁଆଁ କୁଡ଼ି କରି ଆମେ ଆନିକରି ସେଟା କହୁଛୁ ଯେ କପଡ଼ା ଲତା ସଫା କରବାକେ ସେ ଗାଧବାର ପାଇଁ ଏଟା ଅସୁବିଧା ବେଶୀ ହଉଛି। ଆରୁ ପାଇଖିନା ଘର ସବକୁ ମିଳିଛି ନାଇଁ ତ ଆଜ୍ଞା ନାଇଁ। ଶୌଚାଳୟ କେନ୍ତା ଯାଉଛ, ବାହାର ଆଡ଼କେ ଶୌଚ ହବାର ଲାଗି କେନ୍ତା ଯାଉଛ? ହେନ୍ତା ନା ଯାଉଛୁ ନା ଆଜ୍ଞା, ଆର୍ କାଁ ସେ କରମୁ, ଯାଉଛୁ ନା ବାହାର ଆଡ଼େ ଏକା ଯାଉଛୁ। ସେତେବେଳେ ମା ବହେନ ମାନେ ଘରର ବାହାରକେ ଯିବ, ଝାଡ଼ା ଝପଟ ଲାଜ ନି ଲାଗେ? ଲାଜ ଲାଗିଲେ କି ନାଇଁ ଲାଗିଲେ ବି ତ ହେନ୍ତା ତ ଯାଉଛୁ ନା ଆଜ୍ଞା। ଆରୁ କେନେ କେନ୍ କାଟା କରି ଦେଇଥିଲେ ସେନା ସେନେ ଯିମୁ। ଆରୁ କେନ୍ କେନ୍ ଏରିଆ ଆଇଲା ବେଲେ ଅଛି ଯେ ଗୁଟେ ଦୁଇଟା ପାଇଖାନା ଘର, ହଁ ଅଛନ୍ ଯେ ଆଜ୍ଞା, ହେଟା ବି କାଣା ଭଲସେ ଏନ୍ତା ବନେଇଥିଲେ ସୁନା ଭଲ ନେବାନି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।